ହାଏ, ମୁଁ ନିବେଦିତା। ମୁଁ ମୋର ଫର୍ଷ୍ଟ ୟୁଟ୍ୟୁବ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଲା କାର୍ତ୍ତିକ ମାସର ଶେଷ ଦିନ, କାର୍ତ୍ତିକ ପୂର୍ଣ୍ଣିମା, ବହୁତ ପବିତ୍ର ଦିନ। ଏଇ ଦିନରେ ହିଁ ମୁଁ ମୋର ଆଜି ୟୁଟ୍ୟୁବ୍ର ଫର୍ଷ୍ଟ ବ୍ଲଗ୍ ଆରମ୍ଭ କଲି। ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅଶେଷ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଦେଖନ୍ତୁ, ଆମେ ଆମର ସୁନ୍ଦର ଦୁଇଟି ଭେଳା ବା ବୋଇତକୁ ଆମେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସ୍ନାନ କରିସାରି ଭସଉଛୁ। ଆଉ ଏଇଟା ମୋ ବୋଉ ସୋଲରେ ହିଁ ତିଆରି କରିଛନ୍ତି, କାରଣ ଭେଳା ବା ବୋଇତ ସୋଲରେ ହିଁ ତିଆରି ହୁଏ ଆଉ କଦଳୀ ପାଟୁଆରେ ହିଁ, କଦଳୀ ପାଟୁଆରେ ବି ତିଆରି ହୁଏ। ଆଉ ଦେଖନ୍ତୁ, କେତେ ସୁନ୍ଦର ମୋ ବୋଉ ତାକୁ ସୋଲକୁ କରିକି, ଡଙ୍ଗା କରିକି ତାକୁ ପତାକାରେ ସଜେଇଛନ୍ତି। ସେଥିରେ ବିଭିନ୍ନ ପ୍ରକାର କଲର୍ ଦେଇଛନ୍ତି ଆଉ ସେଥିରେ ରଙ୍ଗୋଲି ଦେଇକି ତା ଉପରେ କଦଳୀ ପତ୍ର ଦେଇଛନ୍ତି। କଦଳୀ ପତ୍ର ଦେଇ ଉପରେ ପାନ, ଗୁଆ, ଫୁଲ, ଭୋଗ, ଧୂପ, ଦୀପ ସବୁ ଜାଳିଛନ୍ତି। ଆଉ ତାପରେ ଆମେ ତାକୁ ସୂର୍ଯ୍ୟ ଉଦୟ ପୂର୍ବରୁ ଭସଉଛୁ। ଆଉ ଦେଖନ୍ତୁ, ଏଇଟା ହେଲା କଦଳୀ ପାଟୁଆ। କଦଳୀ ପାଟୁଆରେ କ୍ୟାଣ୍ଡେଲ୍ ଲଗା ହେଇକି ଆମେ ସମସ୍ତ ସଭିଙ୍କୁ ଭସଉଛୁ। ଆଉ ଏତେ ଖୁସି ଲାଗୁଛି। ଆଉ ଖୁସି ହେବାର ଗୋଟେ ବଡ଼ ରିଜନ୍ ହେଲା କି ଆମେ ଏଇଥର ଆମ ବଗିଚାରେ ଥିବା ମିନି ପଣ୍ଡରେ ଆମେ ୟାକୁ ଭସଉଛୁ। ଏଇ ମିନି ପଣ୍ଡ ମୋ ବୋଉ ଲୋଟସ୍ ପ୍ଲାଣ୍ଟ ଲଗେଇବା ପାଇଁ ଆକୁ କରିଥିଲେ। ଆଉ ଏଇଥର ଆମେ ତେଣୁ ମୋ ବୋଉ ଆଉ ମୁଁ ମିଶିକି ପ୍ଲାନ୍ କଲୁ କି ଏଇଥର ଆମେ ଆମର ଏଇ ଛୋଟିଆ ଗଡ଼ିଆରେ ହିଁ ଆମେ ଆମର ବୋଇତ ବନ୍ଦାଣ ଆଉ ବୋଇତ ଭସାଣି କରିବୁ। ଏବେ ବୋଇତ ଭସାଣିର ଶେଷ ପର୍ଯ୍ୟାୟ ଆସିଗଲା। ପବିତ୍ର ଶଙ୍ଖ ଆମେ ଏବେ ମୋ ବୋଉ ଫୁଙ୍କୁଛନ୍ତି। ଆଉ ଯେମିତିକି ଦେଖିପାରୁଛନ୍ତି, ସମସ୍ତେ ପ୍ରାୟତଃ ମନ୍ଦିର ଯାଇ ସେଠି ବଡ଼ ପୋଖରୀରେ ଭେଳା ଭସାନ୍ତି ବା ଯାହାର ନଦୀ ଥାଏ ମନ୍ଦିର ପାଖରେ, ସେମାନେ ନଦୀରେ ବି ଭସେଇ ପାରନ୍ତି। ଯେଉଁମାନଙ୍କ ସମୁଦ୍ର ଥାଏ, ସେମାନେ ବି ଭସାନ୍ତି। କିନ୍ତୁ ଆମ ଘର ପାଖରେ ବଡ଼ ମନ୍ଦିର ଆଉ ସେଠି ବଡ଼ ପୋଖରୀଟିଏ ଅଛି। କିନ୍ତୁ ଆମେ ଏଥର ତ ଆମ ଘରେ ବୋଇତ ଭସେଇଲୁ। ବହୁତ ଗୋଟେ ନିଆରା ଅନୁଭୂତି ଆମ ପାଇଁ ହେଲା, ବହୁତ ଖୁସି ଲାଗିଲା। ଆଉ ଆମେ ବି ଯାଇଥିଲୁ, ଡଙ୍ଗା ଆମ ବଗିଚାରେ ଭସେଇ ସାରି ଆମେ ବି ଯାଇଥିଲୁ ମନ୍ଦିର। ମନ୍ଦିରରେ ଠାକୁରଙ୍କ ଦର୍ଶନ କଲୁ, ପୂଜା କଲୁ, ପୂଜା କରିସାରିକି ଫେରିଲୁ। ଆଉ ଆପଣ ତ ଜାଣିଛନ୍ତି, ଆମର ଆଶା ପ୍ରାୟତଃ ସବୁ ଓଡ଼ିଆମାନେ ଜାଣିଥିବେ, ଡଙ୍ଗା ଭସେଇଲା ବେଳେ ଗୋଟେ ଗୀତ ବି ଗାଏଯାଏ, "ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।" ତେଣୁ ଏଇଟା ଗୋଟେ ଧରମର ବି ମାସ, ଧର୍ମର ମାସ। ସମସ୍ତେ ଏହାକୁ ବହୁତ ମାନେ ନିଷ୍ଠା ସହକାରେ ମନାନ୍ତି। ଆଉ ତେଣୁ ଆଉ ଗୋଟେ କଥା ହେଲା, କାର୍ତ୍ତିକ ମାସର ଶେଷ 5 ଦିନକୁ ଆମେ ପଞ୍ଚୁକ ବୋଲି କହିଥାଉ। ସେଇ ପଞ୍ଚୁକରେ କିଏ କିଏ 7 ଦିନ ବି ମାନନ୍ତି, କିଏ କିଏ 11 ଦିନ ବି ମାନନ୍ତି, କିନ୍ତୁ ଆମେ ପଞ୍ଚୁକ ମାନୁ। ଆଉ 5 ଦିନ ଯାକ ଆମେ ବୃନ୍ଦାବତୀ ମାଙ୍କ ପାଖରେ, ମାନେ ତୁଳସୀ ଚଉରାରେ ଆମେ ରଙ୍ଗୋଲି କରିଥାଉ। ଆଉ ଯେହେତୁ ଆଜି ଶେଷ ଦିନ, ଆମେ ତୁଳସୀ ଚଉରାକୁ ଭର୍ତ୍ତି କରିଦେଉ ରଙ୍ଗୋଲିରେ, କାରଣ ତାର ନିୟମ ଅଛି। ଆଉ ତେଣୁ ତାପରେ ଆମେ ଆମର ତୁଳସୀ ଚଉରା ମାଙ୍କୁ ପୂଜା କରୁ ଆଉ ବହୁତ ଖୁସି ଲାଗେ। ଆଉ ତାପରେ ମନ୍ଦିରରୁ ଆମେ ମନ୍ଦିର ଯାଇକି ମୁଁ ତ ସେଠି ଆଉ ରେକର୍ଡ଼ କରିପାରିଲିନି, ତେଣୁ ସେଟା ବି ସେଥିପାଇଁ ମୁଁ ଆଉ ଅପଲୋଡ଼ କଲି। ତେଣୁ ଆମେ ବୃନ୍ଦାବତୀ ହେଇ, ଦେଖନ୍ତୁ, ମୋ ବୋଉ କେତେ ସୁନ୍ଦର ରଙ୍ଗୋଲି କରିଛନ୍ତି। ମୁଁ ବି କିଛି କିଛି ତାଙ୍କ ହାତ ବଟେଇ ଦେଇଛି, ମୁଁ ବି କିଛି ରଙ୍ଗୋଲି କରିଛି। ତାପରେ ମୋ ବୋଉ ବୃନ୍ଦାବତୀ ମାଙ୍କୁ ଧୂପ, ଦୀପ, ନୈବେଦ୍ୟ ଭୋଗରେ ଆଳତି କରି, ପୂଜା କରିକି ଆମେ ଆମ କାର୍ତ୍ତିକ ପୂର୍ଣ୍ଣିମା ଶେଷ